ନୂଆ ବର୍ଷଟା ନୂଆ ରିଜଲ୍ୟୁସନ ହେଲା କଣ କେତେ ଦିନ ଏମିତି ହବା ମ ନା କଣ କହୁନୁ ନୂଆ ବର୍ଷ ଆଇଲା ଗୋଟେ ନୂଆ ଥଟ୍ ଗୋଟେ ଆଉ ଗୋଟେ ଆଗକୁ ବଢିଆ ନା କଣ କହୁଛୁ କହ ଆଉ କଣ ଗୋଟେ ହଁ କଥା ହଉଛନ୍ତି ରଣା ଓ ଲକ୍ଷ୍ମୀ ରିଜଲ୍ୟୁସନ ମିଳୁନଉଛି ବର୍ଷ ଯାକ ମତେ 2 ମିନିଟ୍ ଦେଖିବ କି ରିଜଲ୍ୟୁସନ ଟା ଭାଙ୍ଗି ଦେବେ ଏବେ ଟ୍ରାଏ କର ରେ ଅବୁରା ଆଇଲୁ ବିୟର ଟି ଆଣୁ ଆଇଲୁ ପିଲା ଦେଖେ ତତେ କହୁଛି ସେ ସବୁ ଜିନିଷ ନାହିଁ ଆଜି ଛାଡ଼ିଲେ ତୁ ଯୋଉ ମୁଁ ଯିବିନି ପିଲା ଆଜି ଆଜି ତ ମନା ତା ପୁରା ପୁରା କଲିସ୍ ନା ତା ବ୍ୟାଙ୍କ ଭାରି ସିରିୟସ୍ ଡିସ୍କସନ କରିଦେ ପଳେଇ ଭାଇ ପଳେଇଲେଣି ତଳକୁ ପଳେଇଲେ ମୁଁ ଟିକେ ଯାଇ ତାଙ୍କୁ ବୁଝାବୁଝି କରି କହୁଛି ଶୁଣରେ ଟିକେ ଶୁଣରେ ଆଜି ଗୋଟେ ଦିନ ଆଜି ନୂଆ ବର୍ଷଟା ଜାନୁଆରୀ 1 ରେ ରିଜଲ୍ୟୁସନ କେବେ ହୁଏନି 2 ତାରିଖ ଷ୍ଟାର୍ଟ ନା ହଁ ମୁଁ ଆଜି ଲାଷ୍ଟ ମ ସାଙ୍ଗ ଡାକୁଛନ୍ତି ଆଉ